जो भाषा कहते जे ये कथा सी बाया बसा से ये सीए जो भाषा कहते गोटे साधारण आप परिवार भीतर तो लोक अच्छे शुणीपार ना माने कौन कहती घुह को मारे मुँह को पड़ प्रथम ते से भौणी टी मुझे चाहेबी ये भाषा कही जो घरे घरे करे मो घरे जदि मो भौणी एमती करे बाहा भौणी भी करे मुता घरे पशिकी ता घरे जा कनमूली पिता करदेवि समस्ते जदि लंगल हो नाचु था बार बुली क्या कहते आम रोस्टर भाई मैंने देखुची महिला मान पचर पड़े कौन हम आमर जो महिला टी सपोज ता इनस्टाग्राम नाचला ता तले कमेंट रे मिल जाऊ ना बाप जानी मो पु बा करेला चौठे मो पु मो बो सागर कौन करापाई कौन कथबार्ता हाँ बाप पु आम संस्कार आम ओडिया मानक रिच तेणु आम ताकू भूली जाई जो कथाटा पेंट तले रहा कथा आम मुहर आनी सोशल मीडिया रे बाक स्वाधीनतार अधिकार बा कहिबार अधिकार समस्त रही कारण भारत संविधान आमको फ्रीडम ऑफ स्पीच रो अधिकार देछि किंतु बेले बेले छोट छोट कथापी महाभारत घटुच्छे जमीक सोशियाल मीडिया घटू किसी दिन तले जड़े भौणी सोशियाल मीडिया पोस्ट करते बाया बसा बोली किसी शब्द से प्रयोग करते आर से शब्द को केतज जो रोस्टर अच्छे जो मैंने यूट्यूब अच्छा अन्न्य सोशियाल मीडिया अच्छे से गोटे आपत्तिजनक मंतव्य भाव में नहीं से विरोध कर रोस्ट करते रोस्ट करवा से भौणी तरफ धमक दि जाइला तेणु ये संपर्क कौन कह नहीं बाक स्वाधीनता समस्त अच्छी को कथाटा वर्तमान संविधान अच्छी आगे जानकारी पड़ो संविधान आमको असभ्य भाषा कहवापी आमको संविधान लिखाए ना संविधान कहे समस्ते तुमर निजर अधिकार निजर भयस कहीपर माने प्रधानमंत्री जहाँ कहींपर जहाँ टिप्पणी दे पार टिप्पणीटा मान ये नुह जे अशाड़ीन भाषा कश्मीर काल तुम टिप्पणी दे पार सीए जहाँ कहते जहाँ अच्छी तार टॉपिक अच्छी से टॉपिक उपर तुम मंतव्य दे पार मात्र असभ्य भाषा को कौन सी समय रे समाज ग्रहण करना आउ जो भौणीटी बर्तमान कही धमक दौची मु तो प्रथम कह गणमाध्यम जे आज आम कौ समय अच्छा आम बर्तमान समाज बर्तमान बा सारा भारत वर्ष सारा पृथ्वी भितर कौ स्थित अच्छे आम एत डेभलप्रे अच्छा आम दिने आम चिठी में कथबार्ता होते मानने गोटे गोटे चिठी पठाइले मसे पर उत्तर आसाला आज सोशियाल मीडिया जुग सामाजिक गणमाध्यम आसला बर्तमान बंधुता बा जड़े अजणा लोक हो जड़े दूर संपर्क हो सारा विश्व आज एकटी हो सोशियाल मीडिया मध्यम ये कौन पाई ना सोशियाल मीडिया प्रत्येक मनुष्य व्यक्तित्व को बुझाए बुझौची तांकर चिंताधारा तांकर माने काम तांकर जो जीवनशैली समाज उपर तांकर कौन प्रभाव पड़ुछि नेगेटिविटी पॉजिटिविटी उपर एटी गोटे सोशल मीडिया चली मात्र ये जो नेगेटिविटी वर्तमान मु देखुछि मु भाबि नथिलि जे आम ओडिसा रे एभोली स्तर आसीबो जो माने एभोली स्तर रे कथा हबे वर्तमान जो भौणी टी कथी कही से तो जड़े नुह से तीन चार जन महिला अच्छा जो मैंने यही भाषा कहते मु प्रथम से महिला मानक आगे कह चाहे जे आप जो भाषा कहते ये भाषा कहवा द्वारा कौन हो ना संपूर्ण महिला जाति की बा महिला मान आम नारी जाति गोटे आंगुली उठू आपण केत महिला मानी आपण कौन पर सब भाषा कहते जो भाषा कहते जे ये कथा सी बाया बसा से ये सीए जो भाषा कहते गोटे साधारण आपण परिवार भितर तो लोक अच्छे शुणीपार ना ना एक केमी कहते आप पिला छुआ अच्छी आपण पड़सा अच्छी पाख पड़सा अच्छी गाँ अच्छी सहर अच्छी जोटी आप रोचार भाषा व्यवहार करने को आपन टे लाज लगे कथा प्रथम द्वितीय हूँ रोस्टर भाई मैंने मुझे कह भाई देख महिला को जिते खेल सीते गोल से तार आहरी गंध अधिक हम आम भल कथ हाँ मानने कौन कहती घुह को मारे मुँह को पड़ो ये कथा बर्तमान होमें पथर मारूना जे सीटा आस छिटिक तुम उपर पड़ू आ द्वारा कौन हो सोसाइटी समाज में जो मैंने सामाजिक गणमाध्यम अच्छा यूट्यूब फेसबुक इनस्टाग्राम आदि विभिन्न कथार द्वारा गोटे खराब प्रभाव पड़ू हूँ तो किसी महिला आधे खुशी होते कि पुरुष खुशी होते मात्र जो आगामी पीढ़ी आमर आस हाथ में छोट छुआ बापटे माँटे बहु परिश्रम करी
ତାଙ୍କ ଅର୍ଥରୁ ବଞ୍ଚିବା ଅର୍ଥରୁ କାଟି ଖାଦ୍ୟପେୟ ଜୀବନ ଶୈଳୀରୁ କାଟି ଯେଉଁମାନେ ଛୋଟ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ମୋବାଇଲ ଦେଇଛନ୍ତି ସେମାନେ ଆଜି କ'ଣ ଶିଖୁଛନ୍ତି ଏ ଭାଷା? ଆଜ୍ଞା ଟିକେ ରୋକିବି, ଗୋଟେ କଥା କହିଲେ ଯେ ସମାଜ ବିପଦଗାମୀ ହୋଇଯିବ, କିନ୍ତୁ ଏଠି ନାରୀ ସ୍ୱାଧୀନତା କଥା ମଧ୍ୟ ଆମେ କହୁଛେ, କିନ୍ତୁ ସେ ଭଉଣୀ କହୁଛନ୍ତି ଯେ ଆଜି ସିନା ତୁମେ ମୋତେ ରୋକି ଦେଉଛ, କାଲି ସକାଳେ ପ୍ରତି ଗଳିରେ ଝିଅମାନେ ମୋ ଭଳି ଏଭଳି ଭିଡ଼ିଓ କରିବେ ଏବଂ ସେମାନେ ଏଭଳି ଭାଷା ମଧ୍ୟ ପ୍ରୟୋଗ କରିବେ। ପ୍ରଥମେ ତ ସେ ଭଉଣୀଟିକି ମୁଁ କହିବାକୁ ଚାହିଁବି ଯେ ଏ ଭାଷା କହିଛନ୍ତି, ଏ ଯେଉଁ ତମ ଘରେ ଘରେ କରିବେ, ଏ ଯେଉଁ ଏଇଭଳି ଭିଡ଼ିଓ କରିବେ ଗଳିକନ୍ଦିରେ କେବଳ ମହିଳା ରହୁନାହାନ୍ତି, ଝିଅ ପିଲା ରହୁନାହାନ୍ତି, ତାଙ୍କ ବାପା ରହୁଛନ୍ତି, ଭାଇ ରହିଛନ୍ତି, ତାଙ୍କର ମାଆ ଅଛନ୍ତି, ପାଖ ପଡ଼ିଶା ଅଛନ୍ତି, ପିଇସି ପୁଅ, ମାମୁଁ ପୁଅ, ଭାଇ ଅଛନ୍ତି, ସେତେବେଳେ ଶେଖିବେ। ମୋ ଘରେ ଯଦି ମୋ ଭଉଣୀ ଏମିତି କରେ, ବା ହେବା ଭଉଣୀ ବି କରେ, ମୁଁ ତା ଘରେ ପଶିକି ତା ଘରେ ଯାଇକି ତା କର୍ଣ୍ଣମୂଳି ପିତା କରିଦେବି। ମୋ ଭିଣେଇ କିଛି କହିବା ପୂର୍ବରୁ ମୋ ଭଉଣୀ କର୍ଣ୍ଣମୂଳି ପିତା କରିଦେବି, ତା କାରଣ ଏଇଟା ଆମେ ଗୋଟେ ସମାଜ ଭିତରେ ଅଛନ୍ତି। ସେ ଭଉଣୀ ଏ କଥା କହିପାରିବ ନାହିଁ। ସମସ୍ତେ ଯଦି ଲଙ୍ଗଳା ହେଇକି ନାଚୁଥାନ୍ତେ ତାହେଲେ ବାରବୁଲି କାହାକୁ କୁହନ୍ତି। ସମସ୍ତେ ଯଦି ନାଚୁଥାନ୍ତେ, ସମସ୍ତେ ନାଚିବେନି। କୌଣସି ଭଲ ଘରର ମହିଳାଟିଏ ଏଭଳି ଭାଷା କେବେ କହିବନି। ଆଉ ଏଭଳି କଥା ଯଦି ସେ କହିଛନ୍ତି, ମୁଁ ତ ଆପଣଙ୍କ ଗଣମାଧ୍ୟମରେ ରିକ୍ୱେଷ୍ଟ କରିବି, ଯେଉଁ ସାରା ଆମ ଓଡ଼ିଶାରେ ଯେଉଁମାନେ ସାମାଜିକ ସଂଗଠନ କରିଛନ୍ତି, ମହିଳା ସଂଗଠନ କରିଛନ୍ତି, ସାମାଜିକ ସଂଗଠନମାନେ, ସେମାନେ ତାଙ୍କ ଘର ଯାଇକି ପହଞ୍ଚନ୍ତୁ, ତାଙ୍କ ଲୋକାଲ ଥାନାରେ ତାଙ୍କ ନାଁରେ FIR କରନ୍ତୁ। ଆଜ୍ଞା, ତେବେ ଗୋଟେ କଥା ବାପୁ ଭାଇ, ଯେ ଆପଣ ବି ସମାଜକୁ ବହୁତ ପାଖରୁ ଦେଖୁଛନ୍ତି, ଯାହା କିଛି ଘଟୁଛି ସୋସିଆଲ ମିଡ଼ିଆ ସମାଜରେ, ଯାହା କିଛି ଘଟୁଛି ସୋସିଆଲ ମିଡ଼ିଆରେ ସେଇଟା ଦର୍ପଣ ଭଳି ଦେଖାଯାଉଛି। ତେବେ କଥା ହେଉଛି ଯେ ସୋସିଆଲ ମିଡ଼ିଆରେ ଆମେ ଖରାପ ଜିନିଷଟାକୁ କାହିଁକି ଗ୍ରହଣ କରୁଛେ, ବା ଖରାପ ଜିନିଷଟାକୁ କାହିଁକି ପ୍ରସାରିତ କରୁଛେ, ଆଉ ଭଲ ଜିନିଷଟାକୁ କାହିଁକି ପ୍ରସାର କରୁନୁ, ତାର ତ ଅଦର ସାଇଡ଼୍ ଅଛି। ବର୍ତ୍ତମାନ ଏମିତି ହେଇଯାଇଛି, ଆପଣ ଦେଖନ୍ତୁ ଗୋଟେ ଭଲ କବିତା ଲେଖନ୍ତୁ, ତାକୁ ଦେଖୁନାହାନ୍ତି କି? ଏ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଥିଲା ଯେ ଆମେ ଭଲ ସମ୍ବାଦ ଦେଖାଉଛୁ ମାତ୍ର ତା'ର କିଛି TRP ନାହିଁ, ଟୁଙ୍ଗୁରୁ ଭଳ କଥା ଆସିଲା ବେଳକୁ ଅଧିକ TRP ଆସୁଛି। ମାନେ ଗଣମାଧ୍ୟମର ବାସ୍ତବତା ହେଉଛି ଯେ ଏଭଳି କଥାକୁ ନେଇକି ଯିବା ନୁହଁ, ଗଣମାଧ୍ୟମର ସମସ୍ୟା ମାନେ ତା'ର କାମ ହେଲା ଅନେକ, ବହୁ ଅନେକ। ଗଣମାଧ୍ୟମ କାହିଁ କୁହାଯାଏ? ମାନେ ଗଣମାନଙ୍କର, ସାଧାରଣ ଲୋକମାନଙ୍କର ସ୍ୱର ହେଇଥିବାରୁ, ମାଧ୍ୟମ ହେଇଥିବାରୁ ତାକୁ ଗଣମାଧ୍ୟମ କୁହାଯାଏ। ମାତ୍ର ଆଜି କ'ଣ ହେଇଯାଇଛି ଗଣମାଧ୍ୟମରେ, ଯେ ଆମେ TRP ଲୋଭରେ, ଆମେ ତା'ର ଭିୟର ଲୋଭରେ, ସବସ୍କ୍ରାଇବ୍ ଲୋଭରେ ଆମେ କ'ଣ କରୁଛନ୍ତି, ଟୁଙ୍ଗୁରୁ ଭଳି ଚୋଭଳ ପରି ଚରିତ୍ରକୁ ଆମେ ସେଠି ଦେଖାଉଛନ୍ତି। ଆଉ ଆମମାନଙ୍କର ମଧ୍ୟ ଦୋଷ ଅଛି, ଆମ ଭଳି ସାଧାରଣ ଲୋକମାନେ ଯେଉଁମାନେ ଏ କଥା କହୁଛନ୍ତି, ଆମର ବି ଦୋଷ ଅଛି କେଉଁଠି ନା କେଉଁଠି, ଯେ ଆମେ ଭଲ କଥାଟିକୁ ଦେଖୁନାହାନ୍ତି, ଭଲ କଥାଟିକୁ ସେୟାର କରୁନାହାନ୍ତି, ଭଲ କଥାଟିକୁ ପ୍ରଚାର ପ୍ରସାର କରୁନାହାନ୍ତି। ଆଜି ମାନସିକତାର ଗୋଟେ ପରିବର୍ତ୍ତନ ଆସିଛି ଲୋକଙ୍କର, ଆଉ ଶସ୍ତା ଲୋକପ୍ରିୟତା ମଧ୍ୟ ଚ୍ୟାନେଲମାନେ ଚାହୁଁଛନ୍ତି। ହଁ, ଶସ୍ତା ଲୋକପ୍ରିୟତା, ମୁଁ ଆଜି ଗୋଟେ କଥା କହୁଛି, ଆଜି ସକାଳେ ସାମାଜିକ ଗଣମାଧ୍ୟମ ଖୋଲୁ ଖୋଲୁ ଦେଖିଲି ଜଣେ ବୟସ୍କ ଶିକ୍ଷୟତ୍ରୀ ମହିଳା, ଯାହାକି ସିଏ ତାଙ୍କର ଘରଟିକି ଦାନ କରିଦେଇଛନ୍ତି ଜଣଙ୍କୁ, ତାକୁ ମୁଁ ସାଙ୍ଗେ ସାଙ୍ଗେ ସେୟାର କଲି। ମୁଁ ଦେଖିଲି ତାକୁ ଓଡ଼ିଶା ରିପୋର୍ଟର କରିଥିଲା। ଯଦି ଏଭଳି କଥାକୁ ଆମେ ସେୟାର ନ କରିବା, ଆମେ କ'ଣ ଏ ଟୁଙ୍ଗୁରୁ ଭଳ ନାଚୁଛି ତାକୁ ଆମେ ସେୟାର କରିବା କି? ଏଠି ଗଣମାଧ୍ୟମରେ ଗୋଟେ ଗୁରୁ ଦାୟିତ୍ୱ ରହିଛି, ଗଣମାଧ୍ୟମରେ ଅତି ଗୁରୁ ଦାୟିତ୍ୱ। ଗୋଟେ ଗଣମାଧ୍ୟମ ତ ଆଜି ଆମେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଶହ ଶହ ଗଣମାଧ୍ୟମ, ତା ଭିତରେ ଅଧା ଅଧିକ ବୁଲୁଛନ୍ତି କେମିତି ଆମକୁ ଶସ୍ତା TRP ପାଇଁ ଆମେ ବୁଲୁଛନ୍ତି। ମାତ୍ର ଆମେ ଶସ୍ତା TRP ପଛରେ ଦୌଡ଼ିବା ନାହିଁ। ଆଉ ଯେଉଁ କଥା ପ୍ରଥମ ପ୍ରଶ୍ନ ପଚାରିଥିଲେ ରୋଷ୍ଟର ଭାଇମାନେ, ମୁଁ ଆପଣମାନଙ୍କୁ ଗଣମାଧ୍ୟମରେ ନିବେଦନ ରଖିବି ଯେ ଆମ ପାଖରେ ବହୁତ ଅସ୍ତ୍ର ଅଛି। ମୁଁ କିଛି ଦିନ ତଳେ ଦେଖୁଥିଲି ଜଣେ ଲୋକ କହୁଥିଲେ, ଜଣେ କମେଡ଼ିଆନ୍ କରୁଥିଲେ, ବିଭିନ୍ନ ଲୋକଙ୍କ ଭଏସ୍ ନେଇକି କରିକି ଗୋଟେ କରୁଥିଲେ, ଆଜି ଟ୍ରାଫିକ୍ ସମସ୍ୟା କ'ଣ ଅଛି, ହେଲମେଟ୍ ସମସ୍ୟା କ'ଣ ଅଛି, କେତେ ଜଣ ହେଲମେଟ୍ ପିନ୍ଧୁଛନ୍ତି, ନେତାମାନେ ଆମକୁ 5 ବର୍ଷ ତଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସିଏ କ'ଣ କହୁଛନ୍ତି, ସମାଜରେ କେଉଁ କେଉଁ ଚରିତ୍ରମାନେ ଅଛନ୍ତି ଯେଉଁମାନେ ଦେଶ ବିରୋଧରେ କହୁଛନ୍ତି, ଆମ ଧର୍ମ ବିରୋଧରେ କହୁଛନ୍ତି, କେଉଁମାନେ ଇଣ୍ଡିଆ ପାକିସ୍ତାନ ବା ଭାରତ ସାରା ବିଶ୍ୱ ଭିତରେ କେଉଁ ଲୋକର କେଉଁ ପଲିସି ଚାଲିଛି, ଆମମାନଙ୍କ ଭିତରେ ମଧ୍ୟ କେତେ ଲୋକ କେଉଁଭଳି ଅଛନ୍ତି ଚରିତ୍ରର, ସେଇ ଲୋକଙ୍କୁ ନେଇକି ଆମେ ରୋଷ୍ଟିଂ କଲେ ଆମ ପାଇଁ ଭଲ ହେବ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି ଯେ କେତେଟା ପାକିସ୍ତାନ ଗଣମାଧ୍ୟମ ଆଉ କେତେଟା ଇଣ୍ଡିଆ ଗଣମାଧ୍ୟମ, ଯେଉଁ ଛୋଟ ଛୋଟ ଚ୍ୟାନେଲ୍ ଅଛି, ଆପଣ ତାଙ୍କ ଭିୟର୍ ଦେଖିଲେ ଆଶ୍ଚର୍ଯ୍ୟ କରିବେ। କାହିଁକି ନା ସେମାନେ କେଉଁ କେଉଁ ଟପିକ୍ ନେଇ ଯାଉଛନ୍ତି, ବର୍ତ୍ତମାନ କରେଣ୍ଟ ଗଲା ରାମ ମନ୍ଦିର, ତା ପାଇଁ କିଛି ଲୋକ ନେଗେଟିଭ୍ ମନ୍ତବ୍ୟ ଦେଉଛନ୍ତି, କିଛି ପଜିଟିଭ୍ ଦେଉଛନ୍ତି, ତାକୁ ନେଇକି ଯେଉଁ ରୋଷ୍ଟିଂ ହେଉଛି ବର୍ତ୍ତମାନ, ମୁଁ ଭାବୁଛି ଇଣ୍ଡିଆରେ ସର୍ବାଧିକ
ଭିୱର ସେଥିରେ ଯାଉଛି, କାରଣ ତା ଦେହରେ ଦେଖିବାକୁ ଭଲ ଲାଗୁଛି, କାଉଣ୍ଟର ବି ହେଉଛି, ନେଗେଟିଭ ପଜିଟିଭ ମାନେ ଭଲ କଥା ଖରାପ କଥାକୁ ଆମେ ମଧ୍ୟ ସେ ରୋଷ୍ଟର ଭାଇମାନେ ତାକୁ ସମାଧାନ କରିଦେଉଛନ୍ତି। ଆମେ ଏଠି କ'ଣ କରୁଛନ୍ତି, ଆମର ରୋଷ୍ଟର ଭାଇମାନେ ମୁଁ ଦେଖୁଛି ବୋଧେ କିଛି ଜଣକୁ ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ କେବଳ ଏଇଭଳି ଚରିତ୍ର ମହିଳାମାନଙ୍କ ପଛରେ ପଡ଼ିଛନ୍ତି। ମହିଳାମାନଙ୍କ ପଛରେ ପଡ଼ିଲେ କ'ଣ ହେବ, ଆମର ଯେଉଁ ମହିଳାଟି ସପୋଜ୍ ତା ଇନଷ୍ଟାଗ୍ରାମରେ ନାଚିଲା, ତା ତଳେ ତାକୁ କମେଣ୍ଟରେ ମିଳିଯାଉଛି ନା ନାହିଁ, କମେଣ୍ଟରେ ଲୋକ ଶୋଧୁଛନ୍ତି, ତାଙ୍କୁ ଛାଡ଼ିଦିଅ ନା। ତା କଥାକୁ ଆଣିକି ଆମେ ପ୍ରଚାର କଲାବେଳକୁ କ'ଣ ହେଉଛି ନା, ଛୋଟ ଛୁଆଙ୍କ ଉପରେ ଏହା ପ୍ରଭାବ ପଡ଼ୁଛି। ହୁଏତ ଆମେ ଆଡଲ୍ଟ ଅଛନ୍ତି, ଆମେ ବର୍ତ୍ତମାନ ବୟସ ହେଲାଣି, ଆମେ ଜାଣିଯାଉଛନ୍ତି ଜିନିଷ କଥାଟା ଏଇଆ, ମାତ୍ର ଛୋଟ ଛୁଆ ୟାଙ୍କ ମୁଣ୍ଡରେ ଥରେ ପଶିଗଲେ ଏ କଥା ମୋଟେ ବାହାରିବନି। ମଞ୍ଜି କଥାଟା ଆପଣ କହିଲେ ଯେ କିଏ କ'ଣ କଲା ତାକୁ ତ ଇନଷ୍ଟାଣ୍ଟ କମେଣ୍ଟରେ ମିଳୁଛି, କାରଣ ସାମାଜିକ ଗଣମାଧ୍ୟମ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁ ସ୍ଥାନରେ ଯିଏ ଯାହା କଲା ତାକୁ ତ୍ୱରିତ ଫଳ ମିଳିଯାଉଛି। ଯଦି ସେ ଭଲ କାମ କରୁଛି ଲୋକ ଆପ୍ରିସିଏଟ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଯଦି ସେ କିଛି ଭୁଲ କାମ କଲା ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଗାଳିମନ୍ଦ ମଧ୍ୟ ପଡ଼ୁଛି। ତେବେ ଏଠି ଆମେ ଗୋଟେ କଥା ରହିଲା, ଏଇଟା ତ ବାଦୀ ପ୍ରତିବାଦୀ କଥା ଗଲା, ଜଣେ କରୁଛନ୍ତି ଜଣେ ତାକୁ ରୋଷ୍ଟ କରୁଛନ୍ତି, ତେଣୁ ଉଭୟଙ୍କର ଜିମ୍ମେଦାରୀ ରହିଛି, ଆମର ଗଣମାଧ୍ୟମର ମଧ୍ୟ ଦାୟିତ୍ୱ ରହିଛି ଯେ ସେମାନେ କେମିତି ଗୋଟେ ସୁସ୍ଥ ପରମ୍ପରା ବଜାୟ ରଖିବେ। ତେବେ ଆଉ ଗୋଟେ କଥା ଏଠି କହୁଛି ଯେ ଧରାଯାଉ ଏଇ ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଭାବୁଛନ୍ତି ଯେ ସରକାରଙ୍କର ମଧ୍ୟ ସେ ଜାଗାରେ କର୍ତ୍ତବ୍ୟ ରହିଛି ସେମାନଙ୍କୁ ବନ୍ଦ କରିବାରେ? ନିହାତି ଭାବେ ଯେ ବାକ୍ ସ୍ୱାଧୀନତାର ଅର୍ଥ ନୁହଁ ଯେ ମାନେ ସ୍ୱାଧୀନତା ଭୁଲି ଆମେ ଏଭଳି ଅପଶବ୍ଦ କହିବା। ମୁଁ ତ କାଲି ଗୋଟେ ଗଣମାଧ୍ୟମରେ କହୁଥିଲି ଯେ ଆମର ଏଠି ଭାଷା ଆଇନ ଲାଗୁ ଅଛି, ଭାଷା ଆଇନ ଉଲ୍ଲଂଘନ କରିକି ମଧ୍ୟ ଦଣ୍ଡବିଧାନ ଅଛି, ମାତ୍ର ଆମ ଏଠି ରାଜ୍ୟ ସରକାର ଆମର କେଉଁଠି ନା କେଉଁଠି ଲାଗୁ ହେଇନି। କେବଳ ନୁହେଁ ଯେ କହିବା ପାଇଁ ଲାଗୁ ନୁହଁ, ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆରେ କହିବା, ଆମ ଶବ୍ଦକୋଷ ଆମ ଓଡ଼ିଆ ଭାଷାରେ ଏତେ ବିଶାଳ ଯେ ଆମେ ମଧ୍ୟ ଆମ ସାରା ଜୀବନ ଭିତରେ ଆମେ ସବୁ ଶବ୍ଦକୁ ନେଇକି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ଭାଷାକୁ ନେଇକି ଯେଉଁମାନେ କହୁଛନ୍ତି ଯେ ସୋସିଆଲ ମିଡ଼ିଆଟାକୁ ବର୍ତ୍ତମାନ ଏମିତି ବିଜାର କରିସାରିଲେଣି, ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ ଖାଲି ଯେଉଁ କଥାଟାକୁ ଆମେ ଗୋଟେ ଦେଖେ ଯେ ଗଣ୍ଡଗୋଳ ହେଲେ ଦୁଇ ଜଣ ଝଗଡ଼ା ଲାଗିଲେ କୁହନ୍ତି, ସେଇ ଭାଷା ବର୍ତ୍ତମାନ ଏଠି ଚାଲିଛି। ଯେଉଁ ଭାଷାଟାକୁ ଗୋଟେ ବନ୍ଧ କୋଠରୀରେ କରାଯାଏ ନୁହେଁ, ଗୋଟେ କଥା ଆଉ ଗୋଟେ କଥା ଛୋଟିଆ କଥାଟା ମୁଁ କହିଦିଏ, ବାପ ଜାଣିଛି ମୋ ପୁଅ ବା କରେଲା, ଯେଉଁଥିରେ ମୋ ପୁଅ ମୋ ବୋହୂ ସାଙ୍ଗରେ କ'ଣ କରିବ, ତା ପାଇଁ କ'ଣ କଥାବାର୍ତ୍ତା ହୁଅନ୍ତି ବାପ ପୁଅ? ଇଏ ଗୋଟେ ସମାଜ ଆମର ଗୋଟେ ଏଭଳି ସମାଜ ଯେ ଏଥିରେ ଆମେ ଏମିତି ଗୋଟେ ବିଧି ବ୍ୟବସ୍ଥା କରିଛନ୍ତି ଯେ ଚଉଠି ହେବ ବାପ ପୁଅ ବୋହୂ ପୁଅ ବୋହୂ ପାଖରେ ଶୋଇବ, ଅନ୍ତତଃ ଏ ବାବଦରେ କେହି କାନ କାନ ଖୁସିର ଗୋଟେ ମାହୋଲ ହେବ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇ ଏ କଥା ହୁଏ, ଏ ଗୋଟେ ସମ୍ମାନଜନକ ଭାବ। ତା ମାନେ ହେଉଛି ଆମ ସଂସ୍କାରଟା ଆମ ଓଡ଼ିଆମାନଙ୍କର କେତେ ରିଚ୍, ତେଣୁ ଆମେ ତାକୁ ଭୁଲି ଯାଇ ଯେଉଁ କଥାଟା ପ୍ୟାଣ୍ଟ ତଳେ ରହିବା କଥା ତାକୁ ଆମେ ମୁହଁରେ ଆଣି କହୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ଭାଇ, ତମେ ମୁହଁରେ ଧରୁଛ ସେଇ କଥାଗୁଡ଼ାକ। ମୁଁ ଆପଣଙ୍କୁ ଗଣମାଧ୍ୟମରେ ଅନୁରୋଧ ରଖିବି ଯେ ଏ କଥାକୁ ଆଉ ବ୍ୟାପକ କରା ନଯାଉ। ଯଦି ଆପଣ ଚାହୁଁଛନ୍ତି ରୋଷ୍ଟର ଭାଇମାନେ ଇଏ ଏଭଳି କରୁଛନ୍ତି, ଆପଣ ସେ ସ୍ତ୍ରୀ ଲୋକ ନାଁରେ ଗୋଟେ ଗୋଟେ FIR ଦେଇଦିଅନ୍ତୁ। FIR ଦେଇଦେଲେ କମସେ କମ୍ ସେ ଥାନାରେ ଆସି ଘଣ୍ଟାଏ ବସନ୍ତୁ, ବସିଲେ କମସେ କମ୍ ଅନୁଭବ କରାଇବ ଏଇଭଳି ଭାଷା ତମେ କାହିଁକି କହୁଛ। ଆଉ ଗୋଟେ କଥା, ଆମେ କହୁଛନ୍ତି ସିନା ରୋଷ୍ଟର ଭାଇମାନେ ତାଙ୍କ ଘର କେଉଁଠି କିଆର ବାଲେଶ୍ୱର ହେଇଥିବ, ଓଡ଼ିଶାରେ ବିଭିନ୍ନ ଜାଗାରେ ହେଇଥିବ, ମାତ୍ର ଯେଉଁ ଏରିଆରେ ଯେଉଁ ଝିଅଟି ଏଭଳି ଉପଦ୍ରବ କରୁଛି ସେ ଗୋଟେ ଗାଁରେ କରୁଛି, ଗାଁର ଲୋକ ଅଛନ୍ତି, ସେ ସାହି ପଡ଼ିଶାର ଲୋକ ଅଛନ୍ତି, ତାଙ୍କ ପାଖ ପଡ଼ିଶା ଲୋକ ଅଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି, ତେଣୁ ଏ କଥା ପାଇଁ ମୁଁ ଯାହା କହିଲି, କମସେ କମ୍ ଆପଣଙ୍କର ବନ୍ଧୁବାନ୍ଧବ ସେ ଏରିଆରେ ଯିଏ ଅଛନ୍ତି ତାଙ୍କୁ ବିରୋଧ କରିବା ଦରକାର। ପ୍ରତିଟି ଜାଗା ସେ ଯଦି ଦେଖାହେଉଛି ତାକୁ ଏ କଥା ପଚରାଯାଉ, ତମେ କାହିଁକି ଏଭଳି ସୋସିଆଲ ମିଡ଼ିଆରେ କହୁଛ, ଆଉ ଯଦି ଆମର ଅସୁବିଧା ହେଉଛି ତା ନାଁରେ ଗୋଟେ FIR ଦିଆଯାଉ। ତେଣୁ ଏ ଥିଲେ ବାପୁ ଭାଇ, ବାପୁ ଓଝା, ଯିଏ ଆମକୁ ତାଙ୍କର ମନ କଥା କହିଲେ ଯେ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଭାବରେ ବାଦ ପ୍ରତିବାଦ ଚାଲିଛି, ଯେଉଁଭଳି ଭାବରେ ଅପସଂସ୍କୃତି ଆସି ଧୀରେ ଧୀରେ ପ୍ରବେଶ କରୁଛି, ତାହା ଆମ ସଂସ୍କୃତିକୁ ବିଲୟ ନ କରୁ, ଆମ ସଂସ୍କୃତିକୁ ଖରାପ ନ କରୁ, ତେଣୁ ସମସ୍ତେ ସଂଯତ ହେବା କଥା, ଗଣମାଧ୍ୟମ ମଧ୍ୟ ସଂଯତ ହେବା କଥା, ଏବଂ ସରକାର ମଧ୍ୟ ଏ ଘଟଣା ଉପରେ ନଜର ରଖି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏହା ସହିତ ପରିବାର ଏବଂ ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି ସେମାନେ ସେମାନଙ୍କୁ ସତ୍ ବାଟରେ ଆଣିବେ। ଯଦି ଆମ ପରିବାରରୁ ପିଲାଟିଏ ଭୁଲ ରାସ୍ତାରେ ଯାଏ ତାହେଲେ ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପରିବାରର କର୍ତ୍ତବ୍ୟ, ବନ୍ଧୁବାନ୍ଧବମାନଙ୍କର କର୍ତ୍ତବ୍ୟ। ତେଣୁ ଯେଉଁ ପରିବାରରେ ଯେଉଁ ଗାଁରେ ଏଭଳି ଘଟଣା ଘଟୁଛି ସେମାନେ ସାମ୍ନାସାମ୍ନି ସେ ଲୋକଙ୍କୁ ସାମ୍ନା କରନ୍ତୁ, ତାଙ୍କୁ ସମ୍ମୁଖୀନ ହୁଅନ୍ତୁ ଏବଂ ତାଙ୍କୁ ଏସବୁ ନିବୃତ୍ତ କରିବାକୁ ଚେଷ୍ଟା କରନ୍ତୁ। ବିଜୟ କୁମାର ଦାସ, ସୂଚନା TV 24x7 ଭୁବନେଶ୍ୱର।